ଆମକୁ ଆମର ହକ୍ ଦରକାର। ସରକାରର ଆମକୁ ସମସ୍ତ ମୌଳିକ ସୁବିଧା ଦିଅ, ନହେଲେ ଛତିଶଗଡ଼ରେ ମିଶିବୁ। ଏ ଚେତାବନୀ ହେଉଛି ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର ଦୁଇ ଗୋଟି ପଞ୍ଚାୟତରେ ରହୁଥିବା ବନବାସୀଙ୍କର। ସମୁଦ୍ର ପତନଠାରୁ ପ୍ରାୟ 3000 ଫୁଟ ଉଚ୍ଚତା ସୁନାବେଡ଼ା ଅଭୟାରଣ୍ୟରେ ବସବାସ କରନ୍ତି ପ୍ରାୟ 10 ଆଦିବାସୀ ସମ୍ପ୍ରଦାୟର ଲୋକେ। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ଅବହେଳା ପାଇଁ ଏମାନେ ସବୁ ସୁବିଧାରୁ ବଞ୍ଚିତ। ଏମାନଙ୍କ ପାଖରେ ସ୍ୱାସ୍ଥ୍ୟ, ବିଜୁଳି, ଗମନାଗମନ, ଶିକ୍ଷା ଭଳି ମୌଳିକ ସୁବିଧା ପହଞ୍ଚି ପାରିନାହିଁ। ଏହାର ପ୍ରତିବାଦରେ ସୁନାବେଡ଼ା ନିକଟରେ ସୁନାବେଡ଼ା ଓ ସୋସେଙ୍ଗ ପଞ୍ଚାୟତର ଶତାଧିକ ଆଦିବାସୀ ମେଳି କରିଥିଲେ। ଆଗାମୀ ଦିନରେ ସମସ୍ତ ମୌଳିକ ସୁବିଧା ଯୋଗାଇ ଦିଆନଗଲେ ଛତିଶଗଡ଼ରେ ମିଶିଯିବୁ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବନବାସୀ। 70 ବର୍ଷ ଗଲେ ସୁଦ୍ଧା ଆମେ ସରକାରର କିଛି ଆମେ ନିଜର ପୁଅ ଭଳିଆ କି ନିଜର ଆମର ସରକାର ଭଳିଆ ଆମକେ ନି ଲାଗବାର, ତାର ଲାଗି ଆମେ ଛତିଶଗଡ଼ରେ ସାମିଲ ହେଇଯିମୁ। ଆଉ ଛତିଶଗଡ଼ରେ ଆମେ ସେନର ସରକାର ସାଙ୍ଗେ ମିଶମୁ ବୋଲି କରି ଆଜି ଦୁଇ ପଞ୍ଚାୟତର ଲୋକେ ଏକତ୍ରିତ ହେଇଛୁ, ଆଉ ଆମର ଇଟା ନିଷ୍ପତ୍ତି ନେଇଛୁ। ଆଉ ଆସନ୍ତା ଫେର କେତେ ଦିନ ଭିତରେ ଆମେ ଇ ଯେନ୍ ଆମର ମିଟିଂ ସିଟିଂ ଆମର ଯେନ୍ ଇ ଆନ୍ଦୋଳନ କି ଆମେ ଜାରି ରଖିଥିମୁ, ଆଉ ଯେତେ ଦିନ ତକ ସରକାର ଆମର ମୌଳିକ ଅଧିକାର ରୁ ଯଦି ପୁରା ନି କରବା ହେଲେ ଆମେ ପୁରା ଛତିଶଗଡ଼ରେ ସାମିଲ ନେହମୁ ବୋଲି କରି ଆମେ ନିଷ୍ପତ୍ତି ନେଇଛୁ। ନୂଆପଡ଼ା ଜିଲ୍ଲା ଯେଉଁ ଧରଣର ବିକାଶ ହେବା କଥା 1993 ମସିହାରେ ଏ ଜିଲ୍ଲା ଗଠନ ହେଇଥିଲା, ଏବଂ ଯେଉଁ ଧରଣର ବିକାଶ ହେବାର କଥା, ଚାଷୀ, ଶ୍ରମିକ, ଯୁବକମାନଙ୍କର, ମହିଳାମାନଙ୍କର, ପର୍ଯ୍ୟଟନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସେ ଧରଣର ବିକାଶ ଆଜି ପର୍ଯ୍ୟନ୍ତ ହେଇନାହିଁ। ଗତକାଲି ସୁନାବେଳାରେ ନାରା ଲାଗିଛି, ଯଦି ତାଙ୍କୁ ମୌଳିକ ସୁବିଧା ମିଳିବ ନାହିଁ ତାହେଲେ ସେମାନେ ଛତିଶଗଡ଼ ମିଶିଯିବେ ବୋଲି, ଏବଂ ସେମାନେ ସେଠିକାର ମନ୍ତ୍ରୀ, ଏମ୍ଏଲ୍ଏମାନଙ୍କ ସହିତ ଦେଖା କରିବା ପାଇଁ ମଧ୍ୟ ଯୋଜନା କରିସାରିଛନ୍ତି। ତାହା ସୁନାବେଳାର ନାରା ନୁହେଁ, ସାରା ନୂଆପଡ଼ା ଜିଲ୍ଲାର, ସମଗ୍ର ନୂଆପଡ଼ା ଜିଲ୍ଲାର ନାରା ହେଉଛି, ଯଦି ଆସନ୍ତା ଦିନରେ ନୂଆପଡ଼ା ଜିଲ୍ଲାର ବାସୀଙ୍କୁ ମୌଳିକ ସୁବିଧା ଯୋଗାଇ ଦିଆଯିବ ନାହିଁ ଏବଂ ଅର୍ଥନୈତିକ ବିକାଶ କରାଯିବ ନାହିଁ, ତାହେଲେ ସାରା ନୂଆପଡ଼ାବାସୀ ଆସନ୍ତା ଦିନରେ ଛତିଶଗଡ଼ରେ ମିଶିଯିବା ନାରାକୁ ଆହୁରି ବୁଲନ୍ଦ କରିବେ, ଜୋରଦାର କରିବେ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଆଦିବାସୀମାନଙ୍କୁ ମୌଳିକ ସୁବିଧା ଯୋଗାଇବାରେ ସରକାର ବିଫଳ। 2014-15 ମସିହାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ବନବାସୀଙ୍କ ଗମନାଗମନ ପାଇଁ ରାସ୍ତା କାମ ଆରମ୍ଭ ହୋଇଥିଲା, କିନ୍ତୁ ଏହାକୁ ବନ ବିଭାଗ ବେଆଇନ ବୋଲି କାମ ବନ୍ଦ କରିଦେଇଥିଲେ। ଠିକ୍ ସେହିପରି 2011-12ରେ ବିଦ୍ୟୁତ୍ ସେବା ଯୋଗାଇ ଦେବା ପାଇଁ କାମ ଆରମ୍ଭ ହୋଇଥିଲା, ଖୁଣ୍ଟ ବି ପୋତା ହେଲା, କିନ୍ତୁ ଆଜି ଯାଏଁ ବିଦ୍ୟୁତ୍ ସଂଯୋଗ ହୋଇପାରିଲା ନାହିଁ। ଏହାକୁ ମଧ୍ୟ ବନ ବିଭାଗ ବ୍ୟାଘ୍ର ପ୍ରକଳ୍ପ ଭିତରେ ବିଦ୍ୟୁତ୍ ସଂଯୋଗ ବେଆଇନ ବୋଲି ବନ୍ଦ କରିଦେଇଥିଲେ, ଫଳରେ ଏବେ ମଧ୍ୟ ସେଠାକାର ଆଦିବାସୀମାନେ ଅନ୍ଧକାରରେ ରହୁଛନ୍ତି। ଅନ୍ୟପଟେ ସୁନାବେଡ଼ା ଅଭୟାରଣ୍ୟରେ ଜୀବଜନ୍ତୁଙ୍କ ଭୟ ମଧ୍ୟ ରହିଛି। ସୁନାବେଡ଼ା ପଞ୍ଚାୟତଠାରୁ ପ୍ରାୟ 5 କିଲୋମିଟର ଦୂରରେ ରହୁଥିବା ପହରିଆ ସମ୍ପ୍ରଦାୟ ଛତିଶଗଡ଼ରେ ଆଦିବାସୀ ମାନ୍ୟତା ପାଇଥିବା ବେଳେ ଓଡ଼ିଶାରେ ପଛୁଆ ବର୍ଗର ମାନ୍ୟତା ମିଳିଛି, ଫଳରେ ପହରିଆ ସମ୍ପ୍ରଦାୟର ଲୋକେ ସରକାରର ବିଭିନ୍ନ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ରହୁଛନ୍ତି। ଏନେଇ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ ସରକାର ଓ ଜିଲ୍ଲା ପ୍ରଶାସନ କର୍ଣ୍ଣପାତ କରିନଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନାହିଁ। ଆମ ବ୍ୟବସ୍ଥାର ବିଫଳତା ପାଇଁ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଏହି ନିରୀହ ବନବାସୀ। ତେବେ କେବେ ସୁନାବେଡ଼ା ଓ ସୋସେଙ୍ଗ ପଞ୍ଚାୟତର ଆଦିବାସୀଙ୍କୁ ମୌଳିକ ସୁବିଧା ମିଳିବ ତାକୁ ହିଁ ଅପେକ୍ଷା। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।